ପାଣ୍ଡିଆନଙ୍କୁ ସର୍ବେସର୍ବା କରି ଦଳର ମଉଡମଣି କରିବା ପାଇଁ ଯୋଜନା କରିଛି, ସେହି ପାଣ୍ଡିଆନ ଯେ ବିଜେଡି ପତନର କାରଣ ନ ସାଜିବେ, ଏକଥା କିଏ କହିପାରିବ? ସ୍ପଷ୍ଟ କହିବାକୁ ଗଲେ, ପାଣ୍ଡିଆନଙ୍କୁ ସର୍ବେସର୍ବା କରି ନିଜ ହାତରେ ନିଜ ଦଳ ଭିତରେ ନିଆଁ ଲଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ଓଡ଼ିଶାର 30 ଜିଲ୍ଲା ବୁଲାଇବା ପରେ ମୁଖ୍ୟମନ୍ତ୍ରୀ ବୋଧେ ଚିନ୍ତା କରିଛନ୍ତି, ପାଣ୍ଡିଆନ ହିଁ ଏକମାତ୍ର ବ୍ୟକ୍ତି ଯେ ବିଜେଡିକୁ ପୁଣି ଥରେ ଜିତାଇ ପାରିବେ। ସେଥିପାଇଁ ପାଣ୍ଡିଆନଙ୍କ ହାତରେ ଶାସନ ଭାର ଦେବା ପାଇଁ ସେ ସମସ୍ତ ପ୍ରକାର ଯୋଜନା ବି ପ୍ରସ୍ତୁତ କରିସାରିଛନ୍ତି। କିନ୍ତୁ ପାଣ୍ଡିଆନଙ୍କ ପାଇଁ ଯେ ବିଜେଡି ଦଳ ବିନାଶ ଆଡ଼କୁ ଗତି କରିପାରେ, ଏକଥା ଉପରେ ମୁଖ୍ୟମନ୍ତ୍ରୀ ବୋଧେ ନଜର ପକାଉନାହାନ୍ତି। କାରଣ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ 4.5 କୋଟି ଓଡ଼ିଆଙ୍କର ଯେଉଁ ପ୍ରକାର ଭାବନା ଓ ଭଲ ପାଇବା ରହିଛି, ସେପରି ଭାବନା ଓ ଭଲ ପାଇବା ପାଣ୍ଡିଆନଙ୍କ ପ୍ରତି ନାହିଁ। 30 ଜିଲ୍ଲା ବୁଲିବା ପରେ ବି ଲୋକେ ପାଣ୍ଡିଆନଙ୍କୁ ପସନ୍ଦ କରୁନାହାନ୍ତି ଏବଂ ଗ୍ରହଣ କରିପାରୁନାହାନ୍ତି। ଗାଁ ଗହଳିରେ ସାଧାରଣ ଲୋକେ ଏବେ ମଧ୍ୟ ପାଣ୍ଡିଆନଙ୍କୁ ବିଭିନ୍ନ ନାମରେ ଡାକି ଗାଳି ଦେଉଛନ୍ତି। ଆଉ ପାଣ୍ଡିଆନଙ୍କ ପ୍ରତି ଥିବା ଘୃଣା ପାଇଁ ଲୋକେ ବିଜେଡି ଦଳଠାରୁ ଏବେ ଦୂରେଇବା ଆରମ୍ଭ କଲେଣି। ତେଣୁ ନବୀନଙ୍କ ପରି ପାଣ୍ଡିଆନ ଦଳ ପାଇଁ ଭୋଟ ଯୋଗାଡ଼ କରିବାରେ ସଫଳ ହେବେ ବୋଲି ମନେ ହେଉନାହିଁ। ଏଥିରେ ବି ସନ୍ଦେହ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କର ଏ ପାଣ୍ଡିଆନ ପ୍ରୀତି ପାଇଁ ଭବିଷ୍ୟତରେ ବିଜେଡିକୁ ମହଙ୍ଗା ପଡ଼ିବ। ଖାସ୍ ଏହି କାରଣ ପାଇଁ ଦଳରୁ ଜଣେ ଏକନାଥ ସିନ୍ଦେଙ୍କ ପରି ନେତା ବି ବାହାରି ପାରନ୍ତି, ଆଉ ଯାହାଙ୍କ ପାଇଁ ଦଳ ଦୁଇ ଭାଗ ବି ହୋଇପାରେ। ଏମିତି ବି ହୋଇପାରେ, ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ଫାଇଦାରେ ରହିପାରେ। କିନ୍ତୁ ଆଗାମୀ ନିର୍ବାଚନରେ ଯେଉଁ ନେତାଙ୍କୁ ଟିକେଟ ନ ମିଳିବ, ସେମାନେ ହିଁ ପାଣ୍ଡିଆନଙ୍କ ବିରୋଧରେ ବିଦ୍ରୋହର ବହ୍ନି ଲଗାଇ ପାରନ୍ତି, ଏଥିରେ ମଧ୍ୟ ସନ୍ଦେହ ନାହିଁ। ତେଣୁ ଆଗାମୀ ନିର୍ବାଚନର ଫଳାଫଳ ଯାହା ହେଉନା କାହିଁକି, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଡିଆନ ପ୍ରୀତି ଯୋଗୁଁ ବିଜେଡିର ଅସ୍ତିତ୍ୱ ସଙ୍କଟରେ ପଡ଼ିପାରେ ବୋଲି ଏବେଠୁ ଚର୍ଚ୍ଚା ଜୋର ଧରିଛି।